ଦେଖନ୍ତୁ ଯେମିତି କିଛି ଦିନ ହେବ ବଳଙ୍ଗା ନିମାପଡ଼ା ପାଖାପାଖି ଏରିଆରେ ଆମର ମନ୍ଦିର ଚୋରି କିଛି ହେଉଥିଲା। ସେ ରିଲେଟେଡ୍ ଅଲରେଡ଼ି ଆମର 3 ଦିନ ତଳେ ଗୋଟେ ଗ୍ରୁପକୁ ଧରା ହେଇଥିଲା, ଯେଉଁଥିରୁ ଆମେ କିଛି ଜିନିଷ ମନ୍ଦିର ରିଲେଟେଡ୍ ଯେଉଁ ଚୋରି ରିଲେଟେଡ୍ ଜିନିଷ ରିକଭର କରିଥିଲୁ। ସେ ଆକ୍ୟୁଜ୍ ଫରୱାର୍ଡ଼ ହେଇଥିଲା। ସେଇ ରିଲେଟେଡ୍ ଆମେ ଆଉ ଜଣେ ବି ଆକ୍ୟୁଜ୍ ବଳଙ୍ଗାରେ ଆଜି ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି। ତାଙ୍କ ପାଖରୁ ବି ମନ୍ଦିରର ସାମାନ ସବୁ ରିକଭର ହେଇଛି। ସେଥିରେ ଆଉ କିଛି ତାଙ୍କ ସାଙ୍ଗେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ବି ଧରିବା ପାଇଁ ଆମେ ଆମ ଟିମ୍ ଗଠନ କରାହେଇଛି ଆଉ ସେମାନେ ଏବେ ତାଙ୍କୁ ଖୋଜାଖୋଜି କରୁଛନ୍ତି। କ'ଣ କ'ଣ ସବୁ ଜବତ କରାଯାଇଛି? ଦେଖନ୍ତୁ, ମନ୍ଦିରରେ ଯେଉଁ ପିତ୍ତଳ ଜିନିଷ ଯେଉଁ ଚୋରି ହେଇଥିଲା, ଯେମିତି ଥାଳି ହେଇଗଲା, ଗଡ଼ୁ ହେଇଗଲା, ବାସନ ବାଲ୍ଟି, ସେ ରିଲେଟେଡ୍ ମନ୍ଦିର ଯେଉଁଥିରେ ଜିନିଷ ସବୁ ପୂଜାରେ ବ୍ୟବହୃତ ସେଇ ଜିନିଷ ଗୁଡ଼ା ରିକଭର ହେଇଛି। ଦେଖନ୍ତୁ, ସେଇଟା ଏବେ ଆମର ଇନଭେଷ୍ଟିଗେସନରେ ଅଛି, କିନ୍ତୁ ମଲ୍ଟିପୁଲ୍ ମନ୍ଦିର ଚୋରିରେ ଇନଭଲ୍ଭ ଅଛି ସାର୍। ଆଉ ସେଇଟା ଆମେ ଡିଟେଲ୍ସ କାଢ଼ିକି ସବୁ କେସ୍ରେ ରିମାଣ୍ଡ ଦିଆ। ସାର୍ କ'ଣ ଗୋଟିଏ ଗ୍ରୁପ୍ ଏତେ ସଂଶ୍ଳିଷ୍ଟ ନା ଆଉ ଯେଉଁ? ଦେଖନ୍ତୁ, ଅଲରେଡ଼ି ଯେମିତି ମୁଁ କହିଲି କି 3 ଦିନ ଆଗରୁ ଆମର ଗୋଟେ ଗ୍ରୁପ୍ ଅଲରେଡ଼ି ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲା। ଏଇଟା ଆଉ ଗୋଟେ ଗ୍ରୁପକୁ ଧରା ହେଇଛି। କାଲି ରାତିରେ ମଧ୍ୟ ଚୋରି ହେଇଛି। ଆମେ ଭେରିଫାଏ କରୁଛୁ ୟାଙ୍କର ଆସୋସିଏଟ୍ ଏମାନେ ଇନଭଲ୍ଭ ଅଛନ୍ତି ନା କିଛି ଅଲଗା କେହି ଅଛନ୍ତି, ଏଥିରେ ଆମେ ଭେରିଫାଏ କରୁଛୁ। ସାର୍, ଆମେ କହିପାରିବା କି ଯେଉଁ ବଳଙ୍ଗା ପୋଲିସ ଯାହାକୁ ଧରିଛନ୍ତି ସେ ପ୍ରକୃତରେ ଅନେକ ମନ୍ଦିର ଚୋରି ସହିତ ସମ୍ପୃକ୍ତ ଥିବା ଗୋଟେ ମୁଖ୍ୟ ଆସାମୀ ଅଭିଯୁକ୍ତ ବି ଆମେ କହିପାରିବା, କାରଣ ଅନେକ ମନ୍ଦିର ସହିତ ଚୋରି କରିବାର ସମ୍ପୃକ୍ତ ସେ ବ୍ୟକ୍ତିଙ୍କର ରହିଛି। ଦେଖନ୍ତୁ, ସେଇଟା ତ ଆମେ କିଛି ଜିନିଷ ଆମେ ରିକଭର କରିଛୁ, ଆଉ ଦେଖୁଛୁ ଆଉ କେଉଁ କେସ୍ରେ ତାଙ୍କର ଇନଭଲ୍ଭମେଣ୍ଟ ଅଛି, ଆମେ ଭେରିଫାଏ କରୁଛୁ।